शुभ सकाळ पिला माने आज आमे तुमर सप्तम श्रेणी विज्ञान बहीर मृत्तिका बा माटी एही पाठ विषय रे आलोचना करिबा। एही विषय टिक आमे दुईटी पर्याय रे पढ़िबा। प्रथम पर्याय रे आमे माटी रो उपादान विभिन्न प्रकार माटी माटी रे किपरि सृष्टि होईछि एवं माटी रो परिचित्रण विषय रे पढ़िबा। तो आस आरंभ करिबा। आमे जानु जे माटी एक प्राकृतिक संपद जेपरी की तुमर जल वायु मध्य प्राकृतिक संपद ठीक से माटी मध्य एक प्राकृतिक संपद अटे। माटी बिना पृथ्वी पृष्ठ रे कौन सी जीवर सृष्टि बा बंचीवा कल्पना करा जाई पारिबो नाही। आमे समस्ते बंचीवा पई माटी उपरे विभिन्न प्रकार निर्भर करिथौ जेपरी के मनीष सबुठ बे निर्भर करिथाय जेपरी कि आम रहा घर तैयारी कर फसल फसल पर निर्भर कर ठीक से आमर अन्न्य बहुत गुड़ाए जीवन उपादान पर आम मटी निर्भर करटी पा भी आम पाई मटी आम फसल फसल रु वस्त्र इत्यादि इत्यादि जदि आम हिसाब करवा तो माटी उपरे आमे संपूर्ण भाव निर्भर किंतु माटी सब स्थान समान न था विभिन्न स्थान अलग अलग प्रकार माटी सब रही था। आस आम केतोटी माटी विषय आलोचना करिबा जथा वर्तमान विभिन्न स्थान माटी रे कौन कौन उद्भिद कौन प्राणी एवं अन्यान्य जिनस पत्र सब कौन थाए से विषय आलोचना करिबा। अस देखिबा प्रथम खेल पड़िया खेल पड़िया माटी रे कौन कौन उद्भिद थांती कौन कौन प्राणी थांती एवं अन्यान्य जिनस सब कौन कौन सब सेटा पड़ी था रही था जथा उद्भिद विषय रे जदि हिसाब करिबा एथि प्रायत घास रही था कौन था घास रही था छोट छोट लटा उटा सब रही था। यदि प्राणी हिसाब कर खेल पड़िया माटी रे प्राणी पाले केजुआ थी साधव पोक एवं अन्य जिनस कौन थी अन्य जिनस भीतर रहियो जोरी चॉकलेट खोल इत्यादि सब पड़ी थे। तमें भी जदि खेल पड़िया को जीव तमें से घास लटा अन्य कण कण अच्छी सब देख ठीक से पूरी केचुआ साधव पोक व्यतीत आउ कण कण प्राणी मध्य अच्छा देख तुम खाता सब लिख ठीक से अन्य पदार्थ भितर जोरी चॉकलेट फल मुझे तुम मैंने लिखी पार अन्य किसी पड़ी थोड़े माटी भितर कौन कौन अच्छी कौन पड़ी तुम देख सब लिखिपर एवं आम देखा चाष जमी चाष जमी तुम्हें बुली तुम लक्ष्य कर उद्भिद अच्छा प्राणी अच्छा अन्न्य पदार्थ सब कौन पड़ी ठीक से बगीचा माटी को आम जो बगीचा स्कूल बगीचा है कि घर बगीचा है गले देखा कौन कौन उद्भिद सब लगाई फूल गच अच्छी अन्न्य गच सब रही प्राणी भितर तुम देख कौन कौन अच्छा सेन्न्य पदार्थ तुम देख कौन कौन से रही से हिसाब से तुम ये टेबुल टी पूरण कर आम विभिन्न स्थान माटी विषय जदि आम आलोचना करवा सब स्थान माटी रे सब समान प्रकार जिनस उपादान रही आस आम प्रथम किसी बगीचा माटी नवा
ଏବଂ ସେ ମାଟିରେ କଣ କଣ ସବୁ ଉପାଦାନ ରହିଛି ଦେଖିବା, ପରୀକ୍ଷା କରି ଦେଖିବା। ଦେଖ ମୁଁ କିଛି ବଗିଚା ମାଟି ନେଇଛି, ଏସବୁ ମାଟି ମୁଁ ଆମ ସ୍କୁଲ ବଗିଚାରୁ ଆଣିଛି ଏବଂ ଏ ମାଟିକୁ ମୁଁ ବର୍ତ୍ତମାନ ଗୁଣ୍ଡ କରୁଛି। ଗୁଣ୍ଡ କରି ସାରିଲା ପରେ ତାକୁ ମୁଁ ଚାଲୁଣିରେ ପକାଇବି। ପକାଇ ମୁଁ ତାକୁ ଚଲାଉଛି। ଚଳାଇଲା ପରେ ଦେଖ ଏଠି କଣ କଣ ସବୁ ଉପାଦାନ ଅଛି। ଏଠି ଅତି ସରୁ ବାଲି ବି ମଧ୍ୟ ଅଛି ଏବଂ ଟିକେ ବଡ଼ ବାଲି ଅଛି। ପିଲାମାନେ ଆମେ ମାଟିକୁ ଚାଲୁଣିରେ ଚଳେଇ ସାରିଲା ପରେ ଆମେ କଣ କଣ ପାଇଲେ ବର୍ତ୍ତମାନ ଦେଖିବା। ଏ ଦେଖ ଇଏ ହେଉଛି ସବୁଠୁ ପତଳା ବାଲି ବା ସରୁ ବାଲି, ତାପରେ ରହିଛି କିଛି ମୋଟା ବାଲି, ଦେଖ ଏଇଟା ସବୁ ମୋଟା ବାଲି, ତାପରେ ରହିଲି ଗୋଡ଼ି ବା ଗରଡ଼ା, ଗରଡ଼ା ବୋଲି ଯାହାକି ଆମେ କହିଦେଉ ବାଲି ଗରଡ଼ା, ଇଏ ହେଉଛି ଛୋଟ ଛୋଟ ବାଲି ଗରଡ଼ା, ଏହାର ଆକାର ଅପେକ୍ଷିତ ଆଉ ଟିକେ ବଡ଼, ଏବଂ ଶେଷରେ ଆମେ କ'ଣ ପାଇଲେ, ଆମେ ପାଇଲେ ବଡ଼ ବଡ଼ ବାଲି ଗରଡ଼ା। ଏବେ ଏମାନଙ୍କର ଆକାର ବିଷୟରେ ଆମେ ଆଲୋଚନା କରିବା। ଦେଖ ସବୁଠୁ ସରୁ ବାଲି ଯିଏ ତାର ବାଲି ବା ସରୁ ବାଲିର ଆକାର ହେଲା ବା ତାର ବ୍ୟାସ 0.002 ମିଲିମିଟର 0.02 ମିଲିମିଟର ମାନେ ସବୁଠୁ ପତଳା ବାଲି। ତାପରେ ଦେଖ ମୋଟା ବାଲି ଅପେକ୍ଷାକୃତ ମୋଟା ବାଲି, ଦେଖିଲ ମୋଟା ବାଲି। ଏବେ ତାର ଆକାର ଦେଖିବା, ମୋଟା ବାଲିର ବ୍ୟାସ 0.02 ମିଲିମିଟରରୁ 0.2 ମିଲିମିଟର। ତାପରେ ଛୋଟ ବାଲି ଗରଡ଼ା, ଦେଖ ଛୋଟ ବାଲି ଗରଡ଼ା ଗୁଡାକ ଦେଖିଲ, ଛୋଟ ବାଲି ଗରଡ଼ାର ଆକାର ଦେଖିବା, ଛୋଟ ବାଲି ଗରଡ଼ାର ଆକାର 0.7 ମିଲିମିଟରରୁ 2 ମିଲିମିଟର ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ବଡ଼ ବଡ଼ ବାଲି ଗରଡ଼ା ବା ଗୋଡ଼ି ଆକାର ଯୋଉଟା ତାଙ୍କର ଆକାର ରହିଛି 0.2 ମିଲିମିଟରରୁ 5 ମିଲିମିଟର ପର୍ଯ୍ୟନ୍ତ। ଏହି ଉପାଦାନ ମାନଙ୍କର ପରିମାଣ ସବୁ ମାଟିରେ ସମାନ ନଥାଏ, ବିଭିନ୍ନ ମାଟିରେ ଏହି ଉପାଦାନ ଗୁଡ଼ିକର ପରିମାଣ ବଦଳିଥାଏ। ଉପାଦାନ ସହିତ କିଛି ଖଣିଜ ଲବଣ, ମାନେ ଛୋଟ ବାଲି ଗରଡ଼ା, ବଡ଼ ବାଲି ଗରଡ଼ା, ସରୁ ବାଲି, ମୋଟା ବାଲି, ଏମାନଙ୍କ ସହିତ କିଛି ଖଣିଜ ଲବଣ, ହ୍ୟୁମସ୍ ଇତ୍ୟାଦି ମଧ୍ୟ ମାଟିରେ ରହିଥାଏ ଏବଂ ସେମାନଙ୍କର ପରିମାଣ ବଦଳିବା ସଙ୍ଗେ ସଙ୍ଗେ ସେ ମାଟିର ନାମ ମଧ୍ୟ ବଦଳିଥାଏ। ତେବେ କେତେ ପ୍ରକାର ମାଟି ଅଛି, ତାଙ୍କର ନାମ କଣ କଣ ଏବଂ ସେ ମାଟିରେ କଣ କଣ ସବୁ ଉପାଦାନ ରହିଥାଏ, ଆସ ଦେଖିବା। ଦେଖ ଏଇ ଚାର୍ଟଟିକୁ ଦେଖ, ବିଭିନ୍ନ ପ୍ରକାରର ମାଟି ଲେଖାଯାଇଛି। ଏଠି ଅଛି ଲାଲ ମାଟି, ଧଳା ମାଟି, କଳା ମାଟି, ପଟୁ ମାଟି, ମାଙ୍କଡ଼ା ମାଟି ବା ମରମ ଯୋଉଟାକି ରାସ୍ତାରେ ପକାଯାଇଥାଏ ରାସ୍ତା ତିଆରି ସମୟରେ। ତାପରେ ରହିଲା ପାହାଡ଼ିଆ ଅଞ୍ଚଳର ମାଟି ବା ପାହାଡ଼ିଆ ମାଟି, ତାପରେ ଆସିଲା ମରୁ ଅଞ୍ଚଳର ମାଟି ବା ମରୁ ମାଟି। ଦେଖ ପିଲାମାନେ ଲାଲ ମାଟିରେ ଲୌହ ଲବଣ ଏବଂ ମାଙ୍ଗାନିଜ ଲବଣ ବେଶୀ ପରିମାଣରେ ଥାଏ। ଏ ମାଟିର ରଙ୍ଗ ସାମାନ୍ୟ ଲାଲ ଅଟେ। ତାପରେ ଆମେ ଦେଖିବା ଧଳା ମାଟି, ଧଳା ମାଟିରେ କ୍ୟାଲସିୟମ ଅକ୍ସାଇଡ୍, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଅର୍ଥାତ୍ କ୍ୟାଲସିୟମ ଲବଣ ଏବଂ ମ୍ୟାଗ୍ନେସିୟମ ଲବଣ ଅଧିକ ପରିମାଣରେ ଥାଏ, ଏହି ମାଟିର ରଙ୍ଗ ଧଳା ଅଟେ। ତାପରେ ଆସିଲା କଳା ମାଟି, କଳା ମାଟିରେ ଲୌହ ବା ଲୌହ ଲବଣ, ମ୍ୟାଗ୍ନେସିୟମ ଲବଣ ଅଧିକ ପରିମାଣରେ ଥାଏ। କଳା ମାଟି ସାଧାରଣତଃ ଆଗ୍ନେୟ ଶିଳାରୁ ସୃଷ୍ଟି ହୋଇଥାଏ।
ଏହି ମାଟି କପା ଚାଷ ପାଇଁ ବହୁତ ଉପଯୋଗୀ ଅଟେ। ମହାରାଷ୍ଟ୍ରରେ ଏହି ମାଟି ବେଶୀ ଥିବାରୁ ମହାରାଷ୍ଟ୍ର ଅଞ୍ଚଳରେ ବେଶୀ କପା ଚାଷ କରାଯାଇଥାଏ। ତାପରେ ଆମେ ଦେଖିବା ପଟୁ ମାଟି। ପଟୁ ମାଟି କିପରି ନଦୀ ସ୍ରୋତ, ନଦୀର ଜଳସ୍ରୋତ କିମ୍ବା ଅନ୍ୟାନ୍ୟ ସ୍ଥାନର ଜଳସ୍ରୋତରେ ଯେଉଁ ମାଟି ବହି ଆସିକରି ଜମା ହୋଇଥାଏ ତାହାକୁ ପଟୁ ମାଟି କୁହାଯାଏ। ପଟୁ ମାଟି ଉର୍ବର ଅଟେ ଏବଂ ଏହା ଚାଷ ପାଇଁ ଉପଯୁକ୍ତ ଅଟେ। ତାପରେ ମାଙ୍କଡ଼ା ମାଟି। ମାଙ୍କଡ଼ା ମାଟି ଏହା ଅନୁର୍ବର ମାଟି। ଏ ମାଟିର ରଙ୍ଗ ଲାଲ ଅଟେ କାରଣ ଏ ମାଟି ଲାଲ ମାଟି ସହିତ କାଦୁଅ ଏବଂ ଗୋଡ଼ି ମିଶିଲେ ସୃଷ୍ଟି ହୋଇଥାଏ। ତେଣୁ ମାଙ୍କଡ଼ା ମାଟି ଅନୁର୍ବର ମାଟି ଅଟେ ଏବଂ ଏହାକୁ ରାସ୍ତା ତିଆରିରେ ବ୍ୟବହାର କରାଯାଇଥାଏ। ପାହାଡ଼ିଆ ଅଞ୍ଚଳରେ ଯେଉଁ ମାଟି ଥାଏ ବା ଦେଖାଯାଏ ସେହି ମାଟିକୁ ପାହାଡ଼ିଆ ମାଟି କୁହାଯାଇଥାଏ। ପାହାଡ଼ିଆ ମାଟିରେ ଜୈବ ପଦାର୍ଥର ପରିମାଣ ଅଧିକ, ଏହା ଉର୍ବର ଅଟେ ଏବଂ ବହୁତ ଭଲ ଚାଷ ଉପଯୋଗୀ ମାଟି ଅଟେ। ତାପରେ ଆମେ ଦେଖିବା ମରୁ ମାଟି। ମରୁ ଅଞ୍ଚଳରେ ସାଧାରଣତଃ ବାଲିଆ ମାଟି ଦେଖାଯାଇଥାଏ। ଏହି ମାଟିରେ ବାଲିର ପରିମାଣ ଅଧିକ ଥିବାରୁ ଏହା ବାଲିଆ ମାଟି। ଏହି ମାଟି ଅନୁର୍ବର ଅଟେ, ବୃକ୍ଷଲତା ପାଇଁ ଏହା ଉପଯୁକ୍ତ ନୁହେଁ। କେବଳ କେତେକ କଣ୍ଟାଳିଆ ଗଛ, ସିଝୁ, କାକ୍ଟସ୍ ଇତ୍ୟାଦି ଗଛ ଯେଉଁମାନେ କି କମ୍ ଜଳ କ୍ଷୟ କରନ୍ତି ସେ ପ୍ରକାର ଉଦ୍ଭିଦ ପାଇଁ ମରୁ ମାଟି ଏକ ଉପଯୁକ୍ତ ମାଟି ଅଟେ। ମାଟି ବିଷୟରେ ଜାଣିଲେ ଏବଂ ମାଟିରେ ଥିବା ଉପାଦାନ ଗୁଡିକ ମଧ୍ୟ ଆମେ ବର୍ତ୍ତମାନ ଜାଣିଲେ, ଏବେ ଆମେ ଆଲୋଚନା କରିବା ଯେ ମାଟି ଯୋଉଟା ଆମର ଜୀବନ ପାଇଁ ଏତେ ଉପଯୋଗୀ ତାହା କିପରି ସୃଷ୍ଟି ହୁଏ ଏବଂ ସେଇ ମାଟି ପ୍ରତି ଆମର କଣ କଣ କର୍ତ୍ତବ୍ୟ ରହିଛି ଆମେ ଜାଣିବା। ତମେ ଜାଣିଛ କେତୋଟି ଜୈବ କାରକ, ସରି ପ୍ରାକୃତିକ କାରକ। ବର୍ତ୍ତମାନ ଆମେ ଆଲୋଚନା କରିବା ମାଟି ବା ମୃତ୍ତିକା କିପରି ପୃଥିବୀ ପୃଷ୍ଠରେ ସୃଷ୍ଟି ହେଲା। ତମେ ପ୍ରାକୃତିକ କାରକ ଗୁଡିକ ବିଷୟରେ ଜାଣିଛ? ପ୍ରାକୃତିକ କାରକ କେତେଗୋଟି ପ୍ରାକୃତିକ କାରକ ଅଛନ୍ତି? ଯଥା ତାପମାତ୍ରା, ପବନ, ଜଳ, ଜଳବାୟୁ। ଏସବୁ କାରକମାନଙ୍କର ପ୍ରଭାବରେ ଶିଳା ଭାଙ୍ଗି ଶେଷରେ ମାଟିରେ ପରିଣତ ହୋଇଥାଏ। ତ କିପରି ହୋଇଥାଏ? ଆମେ ଦିନବେଳା ସୂର୍ଯ୍ୟଙ୍କର ତାପମାତ୍ରାରେ ଆମର ପୃଥିବୀ ଅଧିକ ଉତ୍ତପ୍ତ ହୋଇଥାଏ, ତେଣୁ ପୃଥିବୀ ପୃଷ୍ଠ ଉପରେ ଥିବା ଶିଳା ସ୍ତର ମଧ୍ୟ ସବୁ ଉତ୍ତପ୍ତ ହୁଏ ଏବଂ ପ୍ରସାରିତ ହୋଇଥାଏ। ସନ୍ଧ୍ୟା ହେଲା ପରେ ସୂର୍ଯ୍ୟ ଅସ୍ତ ହୋଇଯାନ୍ତି ଏବଂ ସୂର୍ଯ୍ୟଙ୍କର ଅସ୍ତ ପରେ ତାପମାତ୍ରା ପୁଣି ଧୀରେ ଧୀରେ କମିବାକୁ ଲାଗିଥାଏ। ତେଣୁ ଶିଳା ଥଣ୍ଡା ହୋଇ ସଙ୍କୁଚିତ ହୁଏ। ଠିକ ସେହିପରି ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ଅତ୍ୟଧିକ ତାପମାତ୍ରା ଯୋଗୁଁ ଶିଳା ପ୍ରସାରିତ ହୁଏ ଏବଂ ଶୀତ ବର୍ଷା ଋତୁରେ ସୂର୍ଯ୍ୟଙ୍କର ତାପମାତ୍ରା କମ୍ ଥିବାରୁ ବା ପୃଥିବୀ ପୃଷ୍ଠ କମ୍ ଗରମ ରହୁଥିବାରୁ ଶିଳା ପୁଣି ଥଣ୍ଡା ହୋଇ ସଙ୍କୁଚିତ ହୋଇଥାଏ। ଏହିପରି ସଙ୍କୋଚନ ପ୍ରସାର, ସଙ୍କୋଚନ ପ୍ରସାରଣରୁ ଶିଳା ଦେହରେ ଭାଙ୍ଗ ଦେଖାଯାଇଥାଏ। ଏହି ପ୍ରକ୍ରିୟା ହଜାର ହଜାର ବର୍ଷ ଚାଲିଲା ପରେ ସେହି ଶିଳା ଖଣ୍ଡ ଖଣ୍ଡ ହୋଇ ଚୂର୍ଣ୍ଣୀଭୂତ ହୋଇଥାଏ। ଇଏ ଗଲା ତାପମାତ୍ରାର ପ୍ରଭାବ। ଠିକ ସେହିପରି ପବନ, ପବନର ପ୍ରଭାବ କ'ଣ? ଯେତେବେଳେ ଜୋରରେ ପବନ ବହିଥାଏ ପବନରେ ଉଡ଼ି ଅନ୍ୟାନ୍ୟ ପଦାର୍ଥ ଶିଳାଖଣ୍ଡ, ଧୂଲି, ବାଲି ସବୁ ଅନ୍ୟ ଶିଳା ଦେହରେ ପିଟି ହୋଇଥାନ୍ତି ଏବଂ ସେମାନେ ତାଙ୍କ ଦେହରେ ପିଟି ହେବା ଦ୍ୱାରା ବା ବାଡ଼େଇ ହେବା ଦ୍ୱାରା ଶିଳାଖଣ୍ଡ ଭାଙ୍ଗି ଚୂର୍ଣ୍ଣୀଭୂତ ହୋଇଥାଏ। ସେହିପରି ଜଳସ୍ରୋତ ମଧ୍ୟ ଶିଳାଖଣ୍ଡକୁ ଭାଙ୍ଗି ଚୂର୍ଣ୍ଣୀଭୂତ କରିଥାଏ। ଏବଂ ଆଉ ଗୋଟେ କାରକ ମଧ୍ୟ ରହିଛି, ଉଦ୍ଭିଦର ଚେର। ଉଦ୍ଭିଦର ଚେର, ଉଦ୍ଭିଦର ଚେର ଶିଳାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଥାଏ।
ଏହିପରି ଏ ସମସ୍ତ ପ୍ରକ୍ରିୟା ଯେତେବେଳେ ହଜାର ହଜାର ବର୍ଷ ଧରି ଚାଲି ସିଧା ଭାଙ୍ଗି ଚୂର୍ଣ୍ଣୀଭୂତ ହୁଏ ଏବଂ ଶେଷରେ ଅତି କ୍ଷୁଦ୍ର କଣିକାରେ ପରିଣତ ହୋଇଥାଏ। ତ ସେହି କ୍ଷୁଦ୍ରତମ କଣିକା, ଶିଳାର କ୍ଷୁଦ୍ରତମ କଣିକା ସହିତ ଯେତେବେଳେ ପାଣି ମିଶିଥାଏ ତାହା କାଦୁଅରେ ପରିଣତ ହୋଇଥାଏ। କାଦୁଅ ସହିତ କିଛି ବାଲି, ଜୈବ ପଦାର୍ଥ ଏବଂ ଲବଣ। କଣ କଣ ମିଶିଲେ କାଦୁଅ ସହିତ? ତ ଆମେ ଜାଣିଲେ କାଦୁଅ କିପରି ସୃଷ୍ଟି ହେଲା। ସେହି କାଦୁଅ ସହିତ ବାଲି, ଛୋଟ ବାଲି, ଖଣିଜ ଲବଣ ଏବଂ ହ୍ୟୁମସ୍ ଏସବୁ ମିଶିଗଲା ପରେ ମାଟିର ସୃଷ୍ଟି ହୋଇଥାଏ। ତେବେ ହ୍ୟୁମସ୍ କଣ ପିଲାମାନେ? ହ୍ୟୁମସ୍ ହେଉଛି ଜୈବିକ ପଦାର୍ଥ, ଯେପରିକି ପ୍ରାଣୀମାନଙ୍କର ମୃତ ଶରୀର, ପତ୍ର, ଅନ୍ୟ କାଠ ଗଣ୍ଡି ଇତ୍ୟାଦି ପଚି ସଢ଼ିଗଲା ପରେ ତାହା ହ୍ୟୁମସ୍ରେ ପରିଣତ ହୋଇଥାଏ। ତ ଏତିକି ଜିନିଷ ମାନେ କଣ କଣ? କାଦୁଅ, ବାଲି, ଖଣିଜ ଲବଣ ଏବଂ ହ୍ୟୁମସ୍ ଏ ସମସ୍ତ ମିଶିଗଲା ପରେ ତାହା ମାଟିରେ ପରିଣତ ହୋଇଥାଏ, ଅର୍ଥାତ୍ ମାଟିର ସୃଷ୍ଟି ଏହି ପ୍ରକ୍ରିୟା ଦେଇ ଗତି କରିଥାଏ ବା ଚାଲିଥାଏ ଏବଂ ଏହି ପ୍ରକ୍ରିୟାରେ ମାଟି ସୃଷ୍ଟି ହୋଇଥାଏ। ଅର୍ଥାତ୍ ଏକ ଇଞ୍ଚ ମାଟି ତିଆରି ହେବା ପାଇଁ କେତେ ହଜାର ବର୍ଷ ଲାଗୁ ଆମେ ଜାଣିଛୁ। ଯେ ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ଯାହା କହନ୍ତି ପ୍ରାୟ ଏକ ଇଞ୍ଚ ମାଟି ତିଆରି ହେବା ପାଇଁ ହଜାର ହଜାର ବର୍ଷ, ପାଞ୍ଚ ହଜାର ଛଅ ହଜାର ବର୍ଷ ସମୟ ଲାଗିଥାଏ। ତେଣୁ ମାଟି ଆମ ପାଇଁ ଏକ ବହୁତ ମୂଲ୍ୟବାନ ପଦାର୍ଥ ଅଟେ ଏବଂ ଆମେ ମଧ୍ୟ ମାଟିର ଯତ୍ନ ନେବା ଉଚିତ ଅଟେ। ତ କିଛିଟା ପ୍ରଶ୍ନ ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା। କଳା ମାଟିରେ କେଉଁ ଲବଣ ଅଧିକ ପରିମାଣର ଥାଏ? କଳା ମାଟିରେ ଲୌହ ଏବଂ ମ୍ୟାଗ୍ନେସିୟମ ଲବଣ ଅଧିକ ପରିମାଣରେ ଥାଏ। ଏହି ମାଟି ଚାଷ ପାଇଁ ଉପଯୋଗୀ ଅଟେ। ଆଉ ଏକ ପ୍ରଶ୍ନ, କେଉଁ କେଉଁ ସବୁ ଉପାଦାନ ରହିଥାନ୍ତି? ମାଟିରେ ଯେଉଁ ଉପାଦାନ ଗୁଡାକ ଥାନ୍ତି ସେଗୁଡ଼ିକ ହେଲା କାଦୁଅ, ବାଲି, ଜୈବ ପଦାର୍ଥ ବା ହ୍ୟୁମସ୍ ଏବଂ ଖଣିଜ ଲବଣ। ଏ ସମସ୍ତେ ମିଶି ମାଟି ସୃଷ୍ଟି କରିଥାନ୍ତି। ଏକ ଇଞ୍ଚ ମାଟି ତିଆରି ପାଇଁ କେତେ ସମୟ ଲାଗିଥାଏ? ଏକ ଇଞ୍ଚ ବହଳରେ ମାଟି ତିଆରି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗିଥାଏ। ତେଣୁ ମାଟି ଏକ ଦୁର୍ଲଭ ପଦାର୍ଥ ବା ସହଜରେ ଆମକୁ ମିଳିପାରିବ ନାହିଁ ଯଦି ଏହାକୁ ଆମେ ନଷ୍ଟ କରି ଚାଲିବା। ଶେଷରେ ଜୀବଜଗତ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ। ତେଣୁ ଆମେ ମାଟିର ଯତ୍ନ ନେବା ଉଚିତ। ଧନ୍ୟବାଦ।